ମାଙ୍କ ସ୍ମୃତିରେ ତିଆରି କଲେ ମନ୍ଦିର। ମନ୍ଦିରରେ ସ୍ଥାପନ ହେବ ମାଙ୍କ ପଥର ମୂର୍ତ୍ତି। ମୂର୍ତ୍ତିର ଉଚ୍ଚତା ରହିବ 6 ଫୁଟ। ମାଙ୍କ ସ୍ମୃତିରେ ତିଆରି କରୁଛନ୍ତି ମନ୍ଦିର। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ରହୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଶ୍ରବଣ କୁମାର। ନିଜ ମାଙ୍କୁ ବହୁତ ଭଲ ପାଉଥିଲେ ଶ୍ରବଣ। କିଛି ବର୍ଷ ତଳେ ସେ ତାଙ୍କ ମାଙ୍କୁ ହରାଇଥିଲେ। ମାଙ୍କ ସ୍ମୃତିରେ ସେ ଏହି ମନ୍ଦିର ନିର୍ମାଣ କରୁଛନ୍ତି। ଏଥିପାଇଁ ବିହାରରୁ କାରିଗରମାନେ ଆସିଛନ୍ତି। 2019ରେ ସେ ଏହି ମନ୍ଦିର ନିର୍ମାଣ କରିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଥିରେ ତାଙ୍କ ମାଙ୍କ ପଥରର ମୂର୍ତ୍ତି ସ୍ଥାପନ କରାଯିବ। ଏହି ମୂର୍ତ୍ତିର ଉଚ୍ଚତା ରହିବ 6 ଫୁଟ। ପାରମ୍ପରିକ ଶୈଳୀରେ ବେଶ ସୁନ୍ଦର ଭାବେ ତିଆରି ଚାଲିଛି ଏହି ମନ୍ଦିର। मातृ का मंदिर है वो, मेरा मात्र नहीं है, पूरा जनों का मातृ स्थान का मंदिर है वही है। वो टेंपल पूरा कृष्णशिला में बना देंगे पूरा। तो इसमें वो रात बंधन का, रात बंधन मीन्स वो पुराण पुराण में वो जॉइंटिंग है ना, वो स्टोन जॉइंटिंग का, इसमें वो मिनिमम 5000 ईयर्स का कंस्ट्रक्शन है। ଏହି ମନ୍ଦିରର ଜଣେ ଶିଳ୍ପୀ କହିଛନ୍ତି ସେ 4 ମାସ ହେବ ଏହି ମୂର୍ତ୍ତି ନିର୍ମାଣ ପାଇଁ ଏଠାରେ ଯୋଗ ଦେଇଛନ୍ତି। ଖୁବ୍ ଜୋସ୍ରେ କାମ ଚାଲିଛି। ପ୍ରତ୍ୟେକ ଶିଳ୍ପୀ ଏହି କାମକୁ ମନ ଧ୍ୟାନ ଦେଇ ତିଆରି କରୁଛନ୍ତି। ଏହି କାମ ସରିବା ପାଇଁ ପାଖାପାଖି 2 ବର୍ଷ ସମୟ ଲାଗିବ। ୟେ ମନ୍ଦିର ଆମ 4 ମହିନା ହୋ ଗିଆ ଷ୍ଟାର୍ଟିଂ କରନେ ସେ ଅଭି 4 ମହିନା ହୁଆ ତା ଆମକୁ ଟାର୍ଗେଟ ହେ 2 ସାଲ ମେ ଖତ୍ମ କରନା ହେ ଆମର ଓନର ବୋଲର କେ 2 ସାଲ ମେ ଖତ୍ମ କରନା ହେ। अभी हमारे यह कंस्ट्रक्शन का काम नहीं, हमारा खाली स्कल्पचर काम है। यह स्कल्पचर काम को हमें 2 साल में पूरा कंप्लीट करने के लिए हमारा जो कारीगर टीम है पूरा प्रयास के साथ सहायता से पूरा काम कर रहे हैं। अभी बापा माँ को वृद्धाश्रम नहीं रखिबार अनेक नजीर रही। ହେଲେ ମାଙ୍କ ପାଇଁ ଏପରି ବିଶାଳକାୟ ମନ୍ଦିର ନିର୍ମାଣ କରି ମାଙ୍କ ମୂର୍ତ୍ତି ସ୍ଥାପନ କରିବା ନିହାତି ଭାବେ ବିରଳ। ନିଜ ମାଙ୍କ ପ୍ରତି ଥିବା ତାଙ୍କର ଏପରି ଭଲ ପାଇବା ନିହାତି ଭାବେ ସମାଜରେ ପିତାମାତାଙ୍କୁ ହତାଦର କରୁଥିବା ବା ପିତାମାତାଙ୍କ ମୂଲ୍ୟ ବୁଝୁନଥିବା ଯୁବପିଢ଼ିଙ୍କୁ ଏକ ଉଚିତ ଶିକ୍ଷା ଦେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।